ପରିବାଦର ଆକାଶ ଛୁଆଁ ଷାଠିଏ ଟଙ୍କା ଉପରେ ପ୍ରାୟ ସବୁ ପରିବା। ଦୁଇ ଦିନ ହେବ ପରିବା ଦରରେ ଏକ ପ୍ରକାର ନିଆଁ ଲାଗିଛି କହିଲେ ଚଳେ। ଗତ ଦଶ ତାରିଖ ପରଠାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ବନ୍ୟା ସ୍ଥିତି ରାଜ୍ୟକୁ ବେହାଲ କରିଛି। ଏହାର ସିଧା ପ୍ରଭାବ ପଡ଼ିଛି ରାଜ୍ୟ ପରିବା ବଜାର ଉପରେ, ଯାହା ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ବନ୍ୟା ଯୋଗୁଁ ଫସଲ ନଷ୍ଟ ହେବା ଆଶଙ୍କା ମଧ୍ୟ ରହିଛି, ତେଣୁ ଆଗକୁ ଆହୁରି ପରିବା ଦର ବଢ଼ିବ। ଭୁବନେଶ୍ୱର ଏକ ନମ୍ବର ହାଟରେ ମଙ୍ଗଳବାର ଟମାଟୋ ଦର ଚାଳିଶ ଟଙ୍କା ରହିଥିଲା, ସେହିପରି ରାଜଧାନୀର ଅନ୍ୟ ପରିବା ବଜାରରେ ଏହି ଦର ପ୍ରାୟ ଷାଠିଏ ଟଙ୍କା ରହିଛି। ଏକ ନମ୍ବର ହାଟରେ ଆଳୁ କିଲୋ ତିରିଶ ଟଙ୍କା ରହିଥିବା ବେଳେ ଛୋଟ ଆଳୁ ପଚିଶ ଟଙ୍କା ରହିଛି। ସେହିପରି ପିଆଜ ପଇଁତିରିଶ ଟଙ୍କା, ବାଇଗଣ ଷାଠିଏ ଟଙ୍କା, ବନ୍ଧାକୋବି ପଇଁଚାଳିଶ ଟଙ୍କା, ପୋଟଳ ଚାଳିଶରୁ ଷାଠିଏ ଟଙ୍କା, ଟମାଟୋ ପଚାଶ ଟଙ୍କା, ସଜନା ଛୁଇଁ ଅଶୀ ଟଙ୍କା ରହିଥିବା ବେଳେ ବିନ୍ସ ଏବଂ ସିମ୍ଲା ଲଙ୍କାର ଦର ଶହେ ଟଙ୍କା ରହିଛି। ଅନ୍ୟ ହାଟ ଏବଂ ଦୋକାନରେ ପରିବା ଦର କେଜି ପିଛା ଅଶୀ ଟଙ୍କା ଉପରେ ରହିଛି। ପନିପରିବା ଦର ବୃଦ୍ଧି ଆହୁରି ତେଜିବ କି ନାହିଁ ତାହା ବନ୍ୟା ପାଣି ଛାଡ଼ିଲେ ଜଣାପଡ଼ିବ ବୋଲି ବଜାର ପକ୍ଷରୁ ସୂଚନା ମିଳିଛି। ଏବେ ଫସଲ ଉତ୍ପାଦନ ହେଉଥିବା ସ୍ଥାନଗୁଡ଼ିକରେ ପାଣି ଜମିବା ସହ ଲଗାଣ ବର୍ଷା ଯୋଗୁଁ ପ୍ରଚୁର କ୍ଷତି ହୋଇଛି, ଯାହାଦ୍ୱାରା ବଜାରକୁ ଆବଶ୍ୟକ ମୁତାବକ ସ୍ଥାନୀୟ ପରିବା ଆସିପାରୁନି, ଯେଉଁଥିପାଇଁ ଦର ବୃଦ୍ଧି ପାଉଛି। ଏପଟେ ରାଜ୍ୟ କଞ୍ଚା ପରିବା ଉତ୍ପାଦନରେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ମହାରାଷ୍ଟ୍ରର ନାସିକ, କର୍ଣ୍ଣାଟକର ବାଙ୍ଗାଲୋର, ଇନ୍ଦୋର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟଗୁଡ଼ିକ ଉପରେ ନିର୍ଭର କରିବାକୁ ପଡ଼ୁଛି। ଆଉ ଏବେ କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ମଧ୍ୟ ବର୍ଷା ଯୋଗୁଁ ସାଂଘାତିକ ସ୍ଥିତି ଉପୁଜିଛି, ଯାହାଦ୍ୱାରା ଓଡ଼ିଶା ପରିବା ବଜାରରେ ପରିବା ପହଞ୍ଚିପାରୁନି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।